ଅର୍ଚ୍ଚନା। ନରମିଗଲା ନାଗଫଣା, କୁଆଡ଼େ ଗଲା ବିଷକନ୍ୟାର ବିଷ, କାହିଁକି ହେଡ଼ଲାଇନ୍ରୁ ହଟିଗଲା ଅର୍ଚ୍ଚନା। ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗକୁ ନେଇ ବେଶ ଉଠୁଥିଲା ପଡ଼ୁଥିଲା ରାଜ୍ୟ ଓ ରାଜ୍ୟର ରାଜନୀତି। ମାଳମାଳ ରାଜନେତା ମଧ୍ୟ ଛନ୍ଦି ହୋଇଥିଲେ ମାୟାବିନୀର ମାୟାଜାଲରେ। ସବୁ ଦଳର ଏକାଧିକ ନେତା ନାଗଉଆସର ଅତିଥି ସାଜିଥିବା ଚର୍ଚ୍ଚା ହେଉଥିଲା। ଉଭୟ ବିରୋଧୀ ଶାସକ ଦଳର ବହୁ ହେଭିୱେଟ୍ ନେତା ଥିଲେ ଏହି ରୂପଜୀବୀର ଖାସ୍ ଗରାଣ। ଏକାଧିକ ନେତାଙ୍କ ସହ ଅର୍ଚ୍ଚନାର ଫଟୋ ସାମ୍ନାକୁ ଆସିବା ପରେ ତାର କଳା ସାମ୍ରାଜ୍ୟକୁ ନେଇ ସୃଷ୍ଟି ହୋଇଥିଲା ଆଲୋଡ଼ନ। କୋର୍ଟରେ ହାଜର ବେଳେ ନିଜେ ଅର୍ଚ୍ଚନା ଗଣମାଧ୍ୟମ ଆଗରେ ଦେଖାଇଥିଲା ଧାକ୍। ସେ ମୁହଁ ଖୋଲିଲେ କାଳେ ଓଡ଼ିଶା ଦୋହଲିଯିବ, ଓଡ଼ିଶା ରାଜନୀତିରେ ବଡ଼ ଧରଣର ଭୂକମ୍ପ ହେବ, କିଛି ଏମିତି କହି ରାଜ୍ୟକୁ ହଲଚଲ କରିଦେଇଥିଲା ନାଗକନ୍ୟା। ହେଲେ ଦିନ ଗଡ଼ିବା ସହିତ ନରମି ଯାଇଛି ଅର୍ଚ୍ଚନାର ଫଁ, ଆଉ ଆଗ ଭଳି ଦଂଶିବାକୁ ଗୋଡ଼ାଉନି ନାଗକନ୍ୟା। ଜେଲ୍ର ଚାରି କାନ୍ଥ ଭିତରେ ଅର୍ଚ୍ଚନା ଆଚରଣରେ ଆକସ୍ମିକ ପରିବର୍ତ୍ତନ ଆସିଛି। ପ୍ରଶ୍ନ ଉଠୁଛି, କାହିଁକି ବନ୍ଦ ହୋଇଗଲା ଅର୍ଚ୍ଚନାର ମୁହଁ? ନାଗକନ୍ୟାର ତୁଣ୍ଡରେ କିଏ ଭିଡ଼ିଲା ତୁଣ୍ଡି? ଶୁଣିବାକୁ ମିଳୁଛି ନେତାଙ୍କ ଇମେଜ୍ ରକ୍ଷା ପାଇଁ ଅର୍ଚ୍ଚନାକୁ କରାଯାଇଛି ମ୍ୟାନେଜ୍। ପ୍ରାୟ ସବୁ ଦଳର ରାଜନେତା ଅର୍ଚ୍ଚନାର ରଙ୍ଗଶାଳାର ଅତିଥି ସାଜିଥିବାରୁ ଜାଣିଶୁଣି ସଲାସୁତୁରା ହୋଇ ମାମଲାକୁ ଚପାଇ ଦିଆଯାଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅର୍ଚ୍ଚନା ପାଖରେ ରହିଥିଲା ଡଜନେରୁ ଅଧିକ ନେତାଙ୍କ ଚରିତ୍ର ପାଞ୍ଜି, କୁକର୍ମର କୁଣ୍ଡଳୀ। ଯଦି ନାଗକନ୍ୟା ମୁହଁ ଖୋଲିଥାନ୍ତା ତେବେ ଅକଳରେ ପଡ଼ିଥାନ୍ତେ ସବୁ ଦଳ। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ଉପରେ ମଧ୍ୟ ଏହାର ଭାରି ପ୍ରଭାବ ପଡ଼ିଥାନ୍ତା। ଏହାଛଡ଼ା ଅନେକ ବଡ଼ବଡ଼ିଆ ମଧ୍ୟ ଅର୍ଚ୍ଚନା ବ୍ଲାକମେଲିଂର ଶିକାର ହୋଇଥିଲେ। ଏଣୁ ସଭିଙ୍କୁ ବଞ୍ଚାଇବାକୁ ଜେଲ୍ରେ ହିଁ ତାର ବିଷଦାନ୍ତ ଭାଙ୍ଗି ଦିଆଯାଇଛି। ମୁହଁ ବନ୍ଦ କରିବାକୁ ସବୁ ପ୍ରକାରର ପ୍ରଚେଷ୍ଟା କରାଯାଇଛି। ମାମଲାକୁ ରଫାଦଫା କରି ନାଗଫଣାରେ ଫେବିକ୍ୱିକ୍ ମାରିବାକୁ ହୋଇଛି ବିଗ୍ ଡିଲ୍। ନେତାଙ୍କ ଇମେଜ୍ ସେଭ୍ କରିବାକୁ ସବୁ ମିଡ଼ିଆରୁ ଅର୍ଚ୍ଚନାକୁ ହଟାଇ ଦିଆଯାଇଥିବା ଚର୍ଚ୍ଚା ହେଉଛି। ତେବେ ଫଁ ଫଁ ହେଉଥିବା ଅର୍ଚ୍ଚନାର ତୁଣ୍ଡ ସବୁଦିନ ପାଇଁ ବନ୍ଦ ହୋଇଯିବ ନା ପୁଣି ସମୟ ସୁଯୋଗ ଦେଖି ଫଣା ଟେକିବ, ତାହା ଉପରେ ନଜର।